ଦବ। ଦୀର୍ଘ ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି। ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିବା ସହିତ ମହାମାରୀର ରୂପ ନେଇ କାୟା ବିସ୍ତାର କରିଥିବା କରୋନା ଭାଇରସର ମୁକାବିଲା ପାଇଁ ଆରମ୍ଭ ହୋଇଛି ଟିକାକରଣ। ଦୀର୍ଘ 10 ମାସ ପ୍ରତୀକ୍ଷା ପରେ କୋଭିଡ୍ ଟିକା ଲୋକଙ୍କ ମଧ୍ୟରେ ନୂତନ ଆଶା ସୃଷ୍ଟି କରିଥିବା ବେଳେ ଏବେ ଏହି ପ୍ରତୀକ୍ଷିତ ଟିକା ସାରା ରାଜ୍ୟ ସମେତ ମୟୂରଭଞ୍ଜ ପାଇଁ ଅତି ଖୁସି ଖବର ଆଣିଦେଇଛି। ଆଜି ପ୍ରଥମ ପର୍ଯ୍ୟାୟରେ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏଣ୍ଡ ହସ୍ପିଟାଲର ଟିକାକରଣ କେନ୍ଦ୍ରରେ କେବଳ ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର ସେବକ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର ସହ ଜଡ଼ିତ ଅନ୍ୟାନ୍ୟ କର୍ମୀମାନଙ୍କୁ ଟିକା ଦିଆଯିବାର ବ୍ୟବସ୍ଥା କରାଯାଇଛି। ତେବେ ସର୍ବମୋଟ 11,900 କରୋନା ଟିକା ମୁଖ୍ୟ ଚିକିତ୍ସାଳୟକୁ ଗତ ବୁଧବାର ଦିନ ଆସିଛି। ଆଜି ମୁଖ୍ୟ ଚିକିତ୍ସାଳୟ ସମେତ ଦେବେନ୍ଦ୍ରପୁର, ରଙ୍ଗାମାଟିଆ, କପ୍ତିପଦା, ଉଦଳା, ଠାକୁରମୁଣ୍ଡା, କରଞ୍ଜିଆ, ଯଶୀପୁର, ରାଇରଙ୍ଗପୁର ଓ ବିଜୟତୋଳା ଆଦି 10 ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକା ଦିଆଯିବାର ବ୍ୟବସ୍ଥା ହୋଇଛି। ତା ସହିତ ପ୍ରତି ଟିକାକରଣ କେନ୍ଦ୍ରଗୁଡ଼ିକରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମୁତୟନ କରାଇଥିବା ଜଣାପଡ଼ିଛି। ପ୍ରତିଦିନ ଟିକାକରଣ କେନ୍ଦ୍ରରେ 100 ଜଣ କରି 1,000 ଜଣଙ୍କୁ ଟିକା ଦିଆଯିବାର ବ୍ୟବସ୍ଥା କରାଯାଇଛି। ସରକାରୀ ହସ୍ପିଟାଲଠାରୁ ଆରମ୍ଭ କରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଘରୋଇ ହସ୍ପିଟାଲରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକା ଦିଆଯିବ। ଏଥିରେ ଡାକ୍ତରଙ୍କ ଠାରୁ ଆରମ୍ଭ କରି ନର୍ସ, ଲ୍ୟାବ୍ ଟେକ୍ନିସିଆନ୍, ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ପୋଲିସ କର୍ମଚାରୀ, ହୋମଗାର୍ଡ, ଅର୍ଦ୍ଧସାମରିକ ବାହିନୀ, ଜେଲ୍ କର୍ମଚାରୀ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗର କର୍ମଚାରୀଙ୍କୁ ମଧ୍ୟ ଟିକା ଦିଆଯିବାର ବ୍ୟବସ୍ଥା କରାଯାଇଛି। ଟିକାକରଣ ପାଇଁ ପ୍ରତି କେନ୍ଦ୍ରରେ 1-5 ଜଣିଆ ବିଶେଷଜ୍ଞ ଟିମ୍ ଗଠନ କରାଯାଇଛି ବୋଲି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ରୂପଭାନୁ ମିଶ୍ର ସୂଚନା ଦେଇଛନ୍ତି। ତେବେ ପିଆର୍ଏମ୍ ମେଡିକାଲ କଲେଜ ଏଣ୍ଡ ହସ୍ପିଟାଲର ସାଇକାଟିକା ଡିପାର୍ଟମେଣ୍ଟର ଡକ୍ଟର ମାନସ ରଞ୍ଜନ ଦାସ ସ୍ୱତଃ ପ୍ରଭୁତ ଭାବେ ପ୍ରଥମେ ଟିକା ନେଇଥିଲେ। ମାତ୍ର ଟିକାକରଣ ପରେ ତାଙ୍କ ଶରୀରର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି ହୋଇନଥିବା ଦେଖିବାକୁ ମିଳିଛି। 10 ସ୍ଥାନରେ କୋଭିଡ୍ ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି, ଯେଉଁଟାକି ପ୍ରଧାନମନ୍ତ୍ରୀଙ୍କର ଉଦ୍ଘାଟନୀ ଉତ୍ସବ ପରେ ଆମେ ଏଇଟା ଆରମ୍ଭ କଲୁ। ଏହି ପରିପ୍ରେକ୍ଷୀରେ ଆମ ଜିଲ୍ଲାର ବାରିପଦାରେ ପିଆର୍ଏମ୍ ମେଡିକାଲ କଲେଜର କ୍ୟାମ୍ପସ୍ରେ ଗୋଟେ ସେଣ୍ଟର ହୋଇଛି। ତା ସହିତ ଦେବେନ୍ଦ୍ରପୁର ଅର୍ବାନ୍ PSC ଏବଂ ରଙ୍ଗାମାଟିଆ CSC, ତା ସହିତ ଉଦଳା ସବ୍ ଡିଭିଜନ ଉଦଳା ହସ୍ପିଟାଲ ଏବଂ କପ୍ତିପଦା CSC, ରାଇରଙ୍ଗପୁର ସବ୍ ଡିଭିଜନ ରାଇରଙ୍ଗପୁର ହସ୍ପିଟାଲ ଏବଂ ବିଜାତଳା CSC, କରଞ୍ଜିଆ ସବ୍ ଡିଭିଜନ କରଞ୍ଜିଆ ହସ୍ପିଟାଲ, ତା ସହିତ ଠାକୁରମୁଣ୍ଡା CSC ଏବଂ ଯଶୀପୁର CSC। ଏହିଭଳି ଭାବରେ ଜିଲ୍ଲାରେ 10 କେନ୍ଦ୍ରରେ ଆଜିଠୁ ଟିକାଦାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ପ୍ରତ୍ୟେକ କେନ୍ଦ୍ରରେ ପ୍ରଥମ ଦିନରେ 100 ଆମର ସ୍ୱାସ୍ଥ୍ୟ କର୍ମୀଙ୍କୁ ଦେବାର ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆଗକୁ ଆମର ସ୍ୱାସ୍ଥ୍ୟକର୍ମୀଙ୍କୁ ସମସ୍ତଙ୍କୁ ଦେବାର ଯେଉଁ ବ୍ୟବସ୍ଥା ହେଇଛି ସେଥିରେ ଆମେ ଆଗକୁ ଏହାର ଟିକାଦାନର କେନ୍ଦ୍ର ସଂଖ୍ୟା ବି ବୃଦ୍ଧି କରିବାର ଯୋଜନା ରହିଛି ଏବଂ ତା ସହିତ ଅଧିକ ସଂଖ୍ୟାରେ ବି ଆମେ କର୍ମୀଙ୍କୁ ସାମିଲ କରିବୁ, ଯଦ୍ୱାରା କି ଆମେ ସମସ୍ତଙ୍କୁ ଆମେ ଟିକାଦାନ କରିବା ପାଇଁ ବ୍ୟବସ୍ଥା କରାଯିବ। ଆଜିକା ଦିନରେ ଆମର ଟିକାଦାନ କେନ୍ଦ୍ରରେ 5 ଲେଖାଏଁ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆହେଇଛି ଡ୍ୟୁଟି, 5 ସ୍ୱାସ୍ଥ୍ୟକର୍ମୀ ଦିଆହେଇଛି ଏବଂ 100 ଆମେ ଟିକାଦାନ କରିବାର ବ୍ୟବସ୍ଥା କରାଯାଇଛି। ଆଉ ଏଇଟା ଆମର ଏଠି ଆମର ପ୍ରଥମ ଆମର PRM ମେଡିକାଲ କଲେଜରେ ଯେଉଁଟା କ୍ୟାମ୍ପସ୍ରେ ଯେଉଁଟା ହେଇଛି ଏଥିରେ ଆମର ଡକ୍ଟର ମାନସ ଦାସ, ଯିଏକି ଆମର ଏଠିକାର ଡକ୍ଟର ଅଛନ୍ତି, ତାଙ୍କୁ ପ୍ରଥମେ ଟିକା ଦିଆଗଲା ଏବଂ ସେ ଟିକାଦାନ ପରେ ଅବଜରଭେସନରେ ଏବେ ରହିଛନ୍ତି ଏବଂ ତାପରେ ଅନ୍ୟ କର୍ମୀମାନଙ୍କର ଟିକାଦାନର ବ୍ୟବସ୍ଥା କରାଯାଉଛି। ସାର୍, ଆଜି ଯେଉଁ ଟିକାକରଣ ଆରମ୍ଭ ହେଲା, ଆପଣ ପ୍ରଥମ ଦିନରେ ଆଜି ପ୍ରଥମ ମାନେ ଆପଣ ହିଁ ଟିକା ନେଇଛନ୍ତି, ତ ବର୍ତ୍ତମାନ କେମିତି ଫିଲ୍ ହେଉଛି, କ'ଣ କହିବେ? ସେ ହସ୍ପିଟାଲରେ ସ୍ୱାସ୍ଥ୍ୟ କର୍ମଚାରୀ ଏବଂ ଡାକ୍ତରୀମାନଙ୍କୁ ସେଥିରେ ମୁଁ ସ୍ୱଇଚ୍ଛାରେ ଟିକା ଆଜି ନେଇଛି। ଆଉ ଏଇ ଭାରତ ନିର୍ମିତ ଟିକା ନେଇଥିବାରୁ ଏବଂ ଏ ଅଭିଯାନରେ ସାମିଲ ହେଇଥିବାରୁ ମୁଁ ଗର୍ବ ଅନୁଭବ କରୁଛି। ସାର୍, ବର୍ତ୍ତମାନ ଯେଉଁ ବର୍ତ୍ତମାନ ଆପଣ ଅବଜରଭେସନରେ ଅଛନ୍ତି, କେମିତି ଫିଲ୍ ହେଉଛି ଟିକା ନେବା ପରେ, କେମିତି କ'ଣ ଅନୁଭବ ହେଉଛି, କ'ଣ କେମିତି ଲାଗୁଛି ଆପଣ? ସରକାରୀ ନିୟମାନୁସାରେ ଅଧ ଘଣ୍ଟା ପାଇଁ ଅବଜରଭେସନ ରହିବା ପାଇଁ ପଡ଼ିବ, ପ୍ରାୟ 10-15 ହେବ ଲାଗିଲେ ମୁଁ ନର୍ମାଲ ଫିଲ୍ କରୁଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।